ସଂସଦରେ ଯେତେବେଳେ ଅନେକ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ସମେତ ଯେଉଁ ବିଭିନ୍ନ ଆଞ୍ଚଳିକ ଦଳମାନେ ଯେତେବେଳେ ଏକାଠି ହେଉଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଧାରଣା ଦେଉଛନ୍ତି, ସେତେବେଳେ ମଧ୍ୟ ବିଜେଡ଼ିର ବିଜୁ ଜନତା ଦଳର ଯେଉଁ ସାଂସଦ ଯେଉଁମାନେ ରହୁଛନ୍ତି ସେମାନେ ଅହେତୁକ ନିରବତା ଅବଲମ୍ବନ କରୁଛନ୍ତି, ଯଦିଓ ସେମାନେ ବିଭିନ୍ନ ପ୍ରସଙ୍ଗ ହେଉଛି ନେଇକି ସେହି ଦୃଶ୍ୟ ନବୀନ ନିବାସ ପରିସରରେ ଦୃଶ୍ୟ। ଗୋଟିଏ ଟେବୁଲରେ ବସିଛନ୍ତି ଦୁଇ ଅପ୍ରତିଦ୍ୱନ୍ଦ୍ୱୀ ନେତା, ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଚାଲିଛି। ଆଉ ଇଏ ହେଉଛି ନବୀନ ନିବାସ ପରିସର ଦୃଶ୍ୟ, ଯଦିଓ ସାକ୍ଷାତ ବେଶ ସୌଜନ୍ୟମୂଳକ ବୋଲି କୁହାଯାଉଛି, କିନ୍ତୁ ଦୁଇ ଅପ୍ରତିଦ୍ୱନ୍ଦ୍ୱୀ ନେତା ଗୋଟିଏ ଟେବୁଲରେ ବସିବା, ଇଏ କଣ ପ୍ରକୃତରେ ଆଲୋଚନା ହେଉଛି, କଣ କୋଉ ମୁଖ୍ୟ ପ୍ରସଙ୍ଗ ସ୍ଥାନ ପାଇପାରେ? ଅନେକ ପ୍ରସଙ୍ଗ ହୁଏତ ରହିଥାଇପାରେ, ଯେମିତି ପଶ୍ଚିମବଙ୍ଗ ଭବନ ପୁରୀରେ ହେବ, ତା ସହିତ ପୁରୀରେ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ହେବାକୁ ଯାଉଛି, ପଶ୍ଚିମବଙ୍ଗ ଏକ ଲାଭଦାୟକ ପ୍ରୋଜେକ୍ଟ ବୋଲି ଦିଦି କହିଛନ୍ତି। ତା ଛଡ଼ା ଗୋଟିଏ ଟେବୁଲରେ ଦୁଇ ନେତା ବସିବା, କୋଉ ରାଜନୈତିକ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ହୋଇପାରେ କି ଏବଂ କୋଉ ପ୍ରସଙ୍ଗ ସ୍ଥାନ ପାଇପାରେ? ଏ ନବୀନଙ୍କୁ ଯେତେବେଳେ ମମତା ଭେଟୁଛନ୍ତି, ଗୋଟିଏ ଟେବୁଲରେ ବସିଛନ୍ତି, ଇଏ ହେଉଛି ନବୀନ ନିବାସ ଭିତରେ ଦୃଶ୍ୟ। ଯେତେବେଳେ ରୁଦ୍ଧ ଦ୍ୱାରା ବୈଠକ ଚାଲିଛି, ପାଖରେ ଅଛନ୍ତି ଭାଇଟି ସଚିବ ବିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ 1.5 ଘଣ୍ଟା ଧରିକି ଆଲୋଚନା, ଇଏ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ରାଜନୈତିକ ପଣ୍ଡିତମାନେ ମଧ୍ୟ ରାଜନୀତିରେ ଗନ୍ଧ ମାରିଛନ୍ତି। ହୁଏତ କିଛି ପଲିଟିକାଲ ଟପିକରେ ନେଇକି ଆଲୋଚନା ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯେତେବେଳେ ନ୍ୟାସନାଲ ମିଡିଆରେ, ଜାତୀୟ ଗଣମାଧ୍ୟମରେ ତୃତୀୟ ସାମ୍ମୁଖ୍ୟକୁ ନେଇକି, ବେଣ୍ଟକୁ ନେଇକି ଚର୍ଚ୍ଚା ହେଉଛି, ୟାର ଭିତରେ ମମତା ବାନାର୍ଜୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ଠିକ୍ ପୂର୍ବରୁ ଅଖିଳେଶଙ୍କ ସହିତ ସାକ୍ଷାତ କରିଥିଲେ। ଅଖିଳେଶ ମଧ୍ୟ କହିଥିଲେ କି ଆମେ ଯେଭଳି ଭାବରେ ସମ୍ବିଧାନକୁ ସୁରକ୍ଷା ଦେବାକୁ ପ୍ରସ୍ତୁତ ଅଛୁ ଯେକୌଣସି ଉପାୟରେ, କାହିଁକିନା କେନ୍ଦ୍ରୀୟ ସଂସ୍ଥାମାନଙ୍କ ଦୁରୁପଯୋଗ ଆସୁଛି, ତାର ମଧ୍ୟ ଅଭିଯୋଗ ଆସୁଛି ଏବଂ ଏହି ବିଭିନ୍ନ ପ୍ରସଙ୍ଗକୁ ନେଇକି ଆମେ ସମ୍ବିଧାନର ସୁରକ୍ଷା ପାଇଁ ପ୍ରସ୍ତୁତ ଅଛୁ। ଏବଂ ତା ସହିତ ଅଖିଳେଶ କହିଥିଲେ 2024 ଲୋକସଭା ନିର୍ବାଚନ ପାଇଁ ଅଖିଳେଶ ମମତାଙ୍କୁ ସମର୍ଥନ କରିବେ ବୋଲି ସ୍ପଷ୍ଟ କରିଥିଲେ। ତାପରେ ଦିଦି ଓଡ଼ିଶା ଗସ୍ତରେ ଆସିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ନବୀନ ନିବାସ ପରିସରରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି। ଇଏ ହେଉଛି ସେହି ରୁଦ୍ଧଦ୍ୱାର ବୈଠକ ଆଲୋଚନାରେ ଦେଖିବେ କି ଦୁଇ ନେତା ଆଲୋଚନା କରୁଛନ୍ତି। ନବୀନ ପଟ୍ଟନାୟକଙ୍କୁ କହିଛନ୍ତି, ଯେତେବେଳେ ଦିଦି ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ, କହିଥିଲେ କି ନବୀନ ହେଉଛନ୍ତି ଆମର ବରିଷ୍ଠ ନେତା, ତ ଏହି ସୌଜନ୍ୟ ସାକ୍ଷାତ ସୌଜନ୍ୟମୂଳକ ହେବ ବୋଲି ମମତା ବାନାର୍ଜୀ ମଧ୍ୟ କହିଥିଲେ। କିନ୍ତୁ 1.5 ଘଣ୍ଟା ଭିତରେ କୋଉ ପ୍ରସଙ୍ଗ ସ୍ଥାନ ପାଇପାରେ? ଯେତେବେଳେ 24 ପୂର୍ବରୁ ହେବ କି ତୃତୀୟ ସାମ୍ମୁଖ୍ୟ, ତୃତୀୟ ସାମ୍ମୁଖ୍ୟକୁ ନେଇ, ମେଣ୍ଟକୁ ନେଇକି ଯେତେବେଳେ ଜାତୀୟ ଗଣମାଧ୍ୟମରେ ତମାମ ଚର୍ଚ୍ଚା ହେଉଛି, ଉଭୟ ନେତାଙ୍କ ଭେଟଘାଟକୁ ନେଇକି ମଧ୍ୟ ଅନେକ ରାଜନୈତିକ ମହଲରେ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଯେତେବେଳେ ଜାତୀୟ ରାଜନୀତିକୁ ନେଇ ଆଲୋଚନା କରିବା, ବିଜେପି ବି ଅଣ ବିଜେପି ଅଣ କଂଗ୍ରେସ ମେଣ୍ଟରେ ସାମିଲ ହୋଇନି, ରାଜ୍ୟର ସ୍ୱାର୍ଥ ପାଇଁ ଦଳ ସବୁବେଳେ ସ୍ୱତନ୍ତ୍ରତା କଥା କହିଆସିଛି। ଏବେ ମମତାଙ୍କ ଉଦ୍ୟମ ପ୍ରତି ନବୀନଙ୍କର ଏହି ଆଭିମୁଖ୍ୟ ଦେଖାଉଛନ୍ତି, କ'ଣ ଆଭିମୁଖ୍ୟ ରହୁଛି ତାକୁ ନେଇକି ମଧ୍ୟ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ଅଙ୍କ କଷା। ଇଏ ହେଉଛି ନବୀନ ନିବାସ ପରିସରର ଦୃଶ୍ୟ, ଯେତେବେଳେ ନବୀନ ନିବାସ ପରିସରରେ ପହଞ୍ଚିଛନ୍ତି କିଛି ସମୟ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତ ୟାର ଭିତରେ ମମତାଙ୍କ କ୍ୟାମ୍ପକୁ ଯିବେ କି ନବୀନ, ଉଠିବ କି ମେଣ୍ଟ କଥା, ମେଣ୍ଟ ପ୍ରତି ନବୀନ ଦେଖାଇବେ କି ଆଗ୍ରହ, ଏମିତି ଅନେକ ପ୍ରଶ୍ନ ରହିଛି ସମସ୍ତଙ୍କ ଭିତରେ ଏବଂ ସମସ୍ତଙ୍କ ଅପେକ୍ଷା ରହିଛି ଏଇ ଯେଉଁ ସାକ୍ଷାତ ପରେ ମମତା କ'ଣ କହୁଛନ୍ତି। ମହେଶ ଆମ ସହିତ ଅଛନ୍ତି, ମହେଶ, ଇଏ ନବୀନ ନିବାସ ପରିସରରେ ଯେଭଳି ଭାବରେ ଦୁଇ ଅପ୍ରତିଦ୍ୱନ୍ଦ୍ୱୀ ନେତା ଗୋଟିଏ ଟେବୁଲରେ ବସିଛନ୍ତି ଏବଂ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଇଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ସୌଜନ୍ୟମୂଳକ ଯଦିଓ କୁହାଯାଉଛି, କିନ୍ତୁ ରାଜନୈତିକ ପ୍ରସଙ୍ଗ ମୁଖ୍ୟ ହୋଇପାରେ, କାହିଁକି ନା ଜାତୀୟ ଗଣମାଧ୍ୟମରେ ମଧ୍ୟ ମେଣ୍ଟକୁ ନେଇକି ଚର୍ଚ୍ଚା ହେଉଛି। ହେଉଛନ୍ତି ସେ ଆଲୋଚନା ଯେତେ ସୌଜନ୍ୟମୂଳକ ହେଲେ ମଧ୍ୟ ଗୋଟେ ରାଜନୈତିକ ପ୍ରସଙ୍ଗ ସ୍ଥାନ ପାଇବ ସେ ଆଲୋଚନା ଭିତରେ, କିନ୍ତୁ ଯେ ପ୍ରକୃତ ଏ ଯେଉଁ ରାଜନୈତିକ ପ୍ରସଙ୍ଗ ସ୍ଥାନ ପାଇବ ତାହା ପ୍ରକୃତ ବାହାରକୁ କେତେ ଆସୁଛି, ଅର୍ଥାତ୍ ଏ ଯେଉଁ ନେତା ଯେତେବେଳେ ଆସିବେ ଆଲୋଚନା ପରେ, ଯେଉଁ ତୃତୀୟ ବା ଥାର୍ଡ ଫ୍ରଣ୍ଟ କଥା ଯେତେବେଳେ କୁହାଯାଉଛି, ତୃତୀୟ ସାମ୍ମୁଖ୍ୟ କଥା ଯେତେବେଳେ କୁହାଯାଉଛି, ତାର ନେତୃତ୍ୱ ମମତା ବାନାର୍ଜୀ ନେଉଛନ୍ତି ବୋଲି କୁହାଯାଉଛି। କାରଣ ସାଧାରଣ ନିର୍ବାଚନ ବା ଲୋକସଭା ନିର୍ବାଚନକୁ ଆଉ ପାଖାପାଖି ବର୍ଷେ ରହିଲା ଏବଂ ଏ ସମୟରେ ଏଇ ଯେଉଁ ମୁଭମେଣ୍ଟ ଜୋରଦାର ହେବ ଏବଂ ବିଭିନ୍ନ ସମସ୍ତ ଯେଉଁ ଆଞ୍ଚଳିକ ଦଳମାନଙ୍କୁ ଏକାଠି କରିବା ନେଇକି ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି, ତାହା ଆଗକୁ ଆହୁରି ଜୋରଦାର ହେବ। କିନ୍ତୁ ଏସବୁ ଭିତରେ ନବୀନ ମମତାଙ୍କ ଏଇ ଯେଉଁ ଭେଟଘାଟ, ଏସବୁ ଭିତରେ ଏ ପ୍ରସଙ୍ଗ ମଧ୍ୟ